हेलो गाइस जुहार जे मौसम लई मुई फिर से आसिगले ना आपण मानकर बहुत सारा भल पाइबा मिली जाइए से लगी खुशी रे फिर पली आइछे लेकिन यासने देखन रेडीमेड मैगी टाइप रो खाना मुई खाई पली आइछे का करी फिर से मो दांत पेन जेहेतु एसी रे सुई देला माने मोर दांत पेन हो जाउछे मैं रुटी खाई ना पारा से लगी ता देखन रेडीमेड इडली बनै पली आइछे इटा इडली तो नहीं मते मैगी चाउमीन टाइप रो जो हो लागुछे लेकिन का करमा जेहेतु हेल्दी आउ खाइबार लगी पूरा नरम है से लगी इटा मुई बनै पली आइछे देखुन आ इटा बहुत इजी जेहेतु फुटला पानी रे आराम से फुटे दब गरम पानी रे फुटला पानी जरूरी नहीं न गरम पानी रे छाड़ी दब 2 मिनिट रे हो जाउछे मस्त आ खाइबार लगी भी बहुत टेस्टी है खराब टेस्ट नानो इतार चना तरकारी या किछि गोटे मिलीगला माने इतार संगे बहुत बढ़िया लागसी आ इआडे बापा सखालु सखालु देखुन लागी पड़ीछन आ तांकर बुहेन केते सारा तुन शाग देइछन जे सेटा से देखुन साउंटुचन सब कहउछन केते सारा तुन शाग देई दउचे देख त बोलिकिरी आ सतके सत देखुन केते भेंडी एते आमे मने मनीष केन्दा करे खाएमु एतकी एतकी तुन शाग देखुन लेकिन आम घरे खाई देसु आ बाकी एतकी एतकी तुन शाग ହେଲା ବେଲେ ବହୁତ ଭାରି ହେଇଯାଉଛି ବହୁତ ବେଶୀ ହେଇଯାଉଛି ଦେଖୁନ ଆଉ ଇଆଡେ ନିନି ଭରି ପଲେଇ ଆଇছে ସେ କହୁଛି ଆଜି ମୁଇଁ ସବୁ କାମ କରିଦେମି ତମର ସବୁ କାମ କରମି लेकिन ମତେ ଲାଗୁଛି କାମ କମ ଆଉ ଜହ କାମ ବଢଉଛି କାମ କମ କରି ଲାଗୁଛି ଆଉ ଇତାକେ ଦେଖୁନ କେନ୍ତା ହଉଛି ଖାଲି ସେ ବଡଟାକେ କହୁଛେ ମୁଇଁ ନାଇଁ ମୁଇଁ ଏକଲା କରମି ତୁଇ ନାଇଁ କର ବୋଲିକିରି ଆଉ ଇତା ଇ ତ ଖେଲବାରେ ଲାଗିଛେ ବଡଟା ନିନିକେ କହିଦେଲି କି ମୁଇଁ ତାକେ ଜହ୍ନି ଗୋଟେ ଦେଖିଦେ କୁଇଁଚି କି ନେଇ ଖରାପ ହେଇଛି କି ନେଇ ବୋଲିକିରି ସେ ସବୁ ଜହ୍ନିକେ କାଟି ଦେଇକି ଥୁଇ ଦେଇଥିଲା ଏନ୍ତା ମାନେ ମଣିଷ ମାନେ ଆମ ଘରେ ଅଛନ୍ କାଁ କର୍ମା ପୁରା ଭାଙ୍ଗି ଦେଇଥିଲା ସିଆଡେ ଭେଣ୍ଡି ଅଛି ଆଉ ୟା ସେଠି ମୁଇଁ ରାନ୍ଧି ପଲେଇ ଆଇଛେ ଦେଖୁନ୍ ଗୁଟେ ଆଡେ ଭେଣ୍ଡି ପତା ବସେଇଛେ ଆଉ ଗୁଟେ ଆଡେ ଡାଲିଟା ପଡୁଛେ ଆଉ ଦିନର ହେଇଗଲାନ 12ଟା 12ଟା ବାଜିଗଲାନ ଆଜି କିଛି ନାଇଁ କରି ସେଇ କେନ୍ତା ଯେ ମତେ ସେ ମରେଲା ଟାଇପର ଲାଗୁଛି ନା ଭଲ ଲାଗୁଛି ନା ଖରାପ ମାନେ କିଛି ମାନେ ଏନ୍ତା ଲାଗୁଛି କି ବସିଥିମି କେନ ଗୋଟେ କାମ ଧନ୍ଦା କିଛି ନା କରେ ଏନ୍ତା ଟାଇପର ଲାଗୁଛି ଖରା ଲାଗି ବୋଧେ ଖରା ବଢିଗଲାନ ଆଉ କିଛି ଇଚ୍ଛା ନା ଲାଗ ଭାବୁଥିଲି ଜଲ୍ଦି ରାନ୍ଧମି ଆଉ ରନ୍ଧା କିଛି ନା ନା ଡାଲି ଆଉ ଭେଣ୍ଡି ଭଜା ଖାଲି ଏତକି ରନ୍ଧା କେ ମୁଇଁ ଏତକି ବେଲ ତ କରିଛେ ମାନେ ବସିଥିଲି କିଛି ଏକ୍ସଟ୍ରା କରିନି ତୁନଶା ଖାଲି ଭରଲି ଆଉ ଏକ୍ସଟ୍ରା କିଛି କାମ ନାଇଁ କରି फिर भी ଏତକି ଟାଇମ ହେଇଗଲା ଲେକିନ ତାଙ୍କର ମା କେବେ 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 ଏନ୍ତା ଲାଗ୍ସି କି ମାନେ ଚलो ଆଉ ଚାଲୁନ ଆଜି ବନାମା ଆମ ଘରେ ଆଦିବାସୀ ହେୟାର ଅଏଲ ପୁରା ଆଉ ଏଇଟା ନଡ଼ିଆ ତେଲ ଦେଖୁନ ଏଇଟା ପିଓର ନଡ଼ିଆ ତେଲ ସେଟା ଆଉ ଏଇଟା ଦେଖୁନ ମେଥି ଦାନା ଆଉ ଏଇଟା ହେଲା କଳା ଜିରା ଯେନ୍ଟାକି ଆମେ ଏଇଟା ମତେ ନା ସହ ନାଇବାର ଇଏ ଅଛିନି ଆଉ ଏଇଟା ହଉଛି আমলা ଯେନ୍ଟାକି ଶୁଖା ହେଇଥିଲା ଏଇଟା ଶୁଖା আমଲା ଆଉ ଏଇଟା ପିଆଜ ଦୁଇଟା ବଡ଼ ବଡ଼ଟା ଆଉ ଆପଣମାନେ ପିଆଜ ଜହ ନେଲେ ବି ଚଲବା ଆଉ ମୁଁ ଏଇଟା ବଡ଼ ବଡ଼ ପିଆଜ ଦୁଇଟା ନେଇଯାଇଛି ଯେନ୍ଟାକି ଯଦି ଛୋଟ ଛୋଟ ଥିବା ବେଲେ 3ଟା 4ଟା ହେବା ତାପରେ ବହୁତ ସାରା ଫୁଲ ନେଇଛେ ଦେଖୁନ୍ ବହୁତ ସାରା ଅଛେ ଯେନ୍ଟାକି ଜନା ନାଇଁ ପଡ଼ବା ଲେକିନ ଆପଣମାନଙ୍କୁ ଦେଖାଉଛି ବହୁତ ଅଛେ ଦେଖୁନ୍ ଆପଣମାନଙ୍କୁ ଜନା ନାଇଁ ପଡ଼ୁଥିବା କାହିଁକି ଡାଲିଆ ଖାଲଟା ସେଥିର୍ଲାଗି ଆଉ ଆପଣମାନେ ଜରୁର ଟ୍ରାଏ ମାରବେ ବହୁତ ସାରା ମିଲିଯିବା ଯେନ୍ତା ଏଇଟା ଆମର କड़ी पत्ता ଆଉ ନୃସିଂହ ଡାଲ ବି କହିସନ୍ ବହୁତ ଲୋକ ଅଲଗା ଅଲଗା ନା କହିସନ୍ ମତେ ତ ଜଣା ନାହିଁ ଆଉ ଏଇଟା ସେଇ ଫୁଲର ପତରେ ଯେନ୍ଟା ଆମ ମନ୍ଦାର ଫୁଲର ପତରେ ସେଟା ବି ବହୁତ ସାରା ନେଇଛି ଆଉ ଏଇଟା ନିମ ପତ୍ର ଟିକେ ନେଇଛେ ଯେହେତୁ ଇନଫେକ୍ସନ କିଛି ଆମର ନାଇଁ ହୁଏ ସେଥିଲାଗି ନିମ ପତ୍ର ଟିକେ ନେଇଯାଇଛି ଆଉ ନିମ ପତ୍ର ଆଉ ମତେ ନାଇଁ ମିଳିଲା ଲେକିନ ବହୁତ ସାରା ନେବେ ଆଉ ଏଇଟା फाइनली आमके मिलला लेकिन एलोवेरा बहुत कम मिलजे भलटा नहीं मिली थे ସେଥିଲାଗି ସେଟା ନେଇଯାଇଛେ ଦେଖୁନ୍ ଏଇଟା फाइनली ସବୁ ଟିକେ ଟିକେ ନେଇଯାଇଛେ ଆଉ ତେଲଟାକେ ମୁଁ ପକେଇ ଦେଇଛେ କଡ଼େଇରେ ଆଉ ତେଲ ଯେନ୍ତା ମାନେ ବହୁତ ସାରା ମିଲବା ସେତେ ଦେଖିବେ ଆମର ନା ସରଷୋ ତେଲ ନାଇଁ ଥାଏ ପିଓର ସରଷୋ ତେଲ ଯଦି ଥିବା କିନି ଏନେ ଜରୁର ପକେଇ ଦେବେ ଆଉ ଏଇଟା ଦେଖୁନ ହାଲକା ठंडा ହଉଛେ ହିଁ ପକେଇ ଦେବେ ସବୁ କିଛି पूरा गरम हवार लगे आमके देबार नाइनो पूरा हिट हेले जाइकिरि पकामी नाई एटा हल्का उषुम ହେଇଗଲା ମାନେ ହିଁ ସବୁ ଟିକେ ଟିକେ ପକେଇ ଦେବେ ଆଉ ଦେଖୁନ୍ मोर बबल्स आउछे माने हल्का गरम हो जाइछे ଆଉ ସେଦିନ ହିଁ ମୁଁ ପକେଇ ଦେଇଛେ ଆଉ ବହୁତ ମାନେ ହିଟ ହେଇଯାଇଥିବା ତେଲ ଆଉ ସବୁ ପକାଲେ କି ନିଜର ହାତ ବି ଛିଟକିବା ଆଉ ଏକା ସାଙ୍ଗେ ଭଲ ନା ହୁଏ ସେଥିଲାଗି
ନରମ ହଉଛି ମାନେ ହାଲକା ହାଲକା ଗରମ ହଉଛି ମାନେ ପକେଇ ଦିଅ ସବୁ କିଛି। ଆଉ ଇତାକୁ ତ ଆମକେ ବସାବାର ଅଛି ଆସିନି ଆମକେ 15-20 ମିନିଟ୍ ଫୁଟାବାର ଅଛେ। ମୁଇଁ ହାଲକା ମିଡ଼ିୟମ୍ ଆଞ୍ଚରେ ମୁଇଁ ଇଟାକେ 15-20 ମିନିଟ୍ ଫୁଟାମି ଯେନ୍ତାକି ସବୁ ଜିନିଷର ରସଟା ତେଲରେ ଆମର ପଲେଇଯିବା। ଆଉ ତେଲଟା ନାଇଁ ଅଣ୍ଟେ ଆପଣମାନଙ୍କୁ ଲାଗୁଥିବା କି ତେଲ ପୁରା ଅଣ୍ଟିଯିବା, ତେଲ ନାଇଁ ହଏ ନାହିଁ। ତେଲ ନାଇଁ ଅଟସି ଏନ୍ତାକି ଟିକେ କମ୍ ହେବା, ଏନ୍ତା ନାଇଁନ କି ପୁରା କମ୍ ହେଇଯିବା, ଟିକେ ହାଲକା ଗାଢ଼ା ହେବା। ଆଉ ଆପଣମାନଙ୍କର ଉପରେ ରହିଲା କି ଆପଣମାନେ କେତେ ଟାଇମ୍ ତାକେ କେତେ ଫୁଟାବେ, ଯେତେ ଫୁଟାବେ ସେତେ ଭଲ୍ ଏ। ଆଉ ଏଇଟା ହାଇ କରିଦେବେ, ପଛେ ଯାଇକିରି ହାଇ କରିବେ, ଲୋ ଟୁ ମିଡ଼ିୟମ୍ରେ ହିଁ ରଖିକିରି ଏଇଟା ଦେଖୁନ୍ ହାଲକା ହାଲକାରେ ଦେବେ। ମନ କଡ଼େଇ ବଡ଼ଟା ନାଇଁ ଥାଏ ସେଥିର୍ଲାଗି ଆଉ ଏଇଟା ବହୁତ ସାରା ହେଇଯାଇଛି, କଡ଼େଇ କମ୍ କଡ଼େଇ ଛୋଟ ହେଇଯାଇଛି। ଆଉ ଆପଣମାନେ ଟ୍ରାଏ କରିବେ ବଡ଼ କଡ଼େଇରେ ନେବେ। ଆଉ ଏଇଟା ଦେଖୁନ୍ ଫୁଟି ସାରିଲା ପରେ ଏଇଟା ଏତ୍କି ହେଇଯାଇଛି, ଯେହେତୁ ମୋର କଡ଼େଇ ଛୋଟଟା ସେଥିର୍ଲାଗି ମୁଇଁ ତେଲ ଇଟା ନେଇକି ତାର ଉପରେ ପକେଇ ଦଉଛେ। ଆଉ ଦେଖୁନ୍ ବହୁତ ବଢ଼ିଆ ବାସ୍ନା ତାର ବହୁତ ବଢ଼ିଆ, ତା ଖୁସବୁଟା ଯେନ୍ତା ଆଉଚି କି ନି ଆପଣମାନେ ଖୁସ୍ ହେଇଯିବେ, କହିବେ ଯାହା ହଉ ବଢ଼ିଆ ବାସ୍ନା ମାରୁଛି ବୋଲିକି। ମତେ ତା ଖୁସବୁ ଶୁନିକିରି ବଢ଼ିଆ ମୁଁ କହିଲି ରେ ବାପରେ ଏତେ ବଢ଼ିଆ ଖୁସବୁ ମୁଇଁ ନାଇଁ ଜାନିଥି ଆକ୍ଚୁଆଲିରେ। ସିରିୟସଲି ମୋ ମା ମତେ ବହୁତ ଦିନୁ କହୁଥିଲେ କି କରିଦେ ହେଲେ ମୁଇଁ କହୁଥିଲି ନାହିଁ ତା ବାସ୍ନାଟା କେନ୍ତା ଆସ୍ବା, ମତେ ପସନ୍ଦ ନାଇଁ ଆସେ ବୋଲିକିରି। ମୋ ମା ଲାଷ୍ଟ୍ରେ ଜିଦ୍ଦି କଲେ କି କହିଲେ ଆଉ କର ତ ଫାର୍ଷ୍ଟଲି ତାପରେ ଦେଖିବୁ ବୋଲିକିରି ମୁଁ କଲି। ଏଇଟା ବସେଇଥିଲି ତାର ଏତେ ବଢ଼ିଆ ଖୁସବୁ ଆଉଥାଏ ନା ମତେ ବହୁତ ଭଲ ଲାଗୁଥିଲା। ଆଉ ଦେଖୁନ୍ ଏଇଟା ମୋର 10-15 ମିନିଟ୍ ହେଇଯାଇଥିଲା ନା ବସେଇକିରି। ଆଉ ଏଇଟା ମୁଁ ହାଇ କରିଦେମି ଆଛିନି, ଯେହେତୁ ମୋର ଲୋ ଟୁ ମିଡ଼ିୟମ୍ରେ ବହୁତ ସାରା ହେଇଗଲାନ, ତାର ରସ୍ ସବୁ ବାହାରି ପଡ଼ିଛି। ଦେଖୁନ୍ ତାର କଲର୍ ଚେଞ୍ଜ ହେଇଗଲାନ, ଯେହେତୁ ସବକର ରସ୍ ମାନେ ଗଲାନ। ଆଉ 10 ମିନିଟ୍ ମୁଇଁ ହାଇରେ ପକାମି। ହାଇରେ ମାନେ ବେଶୀ ହାଇ ନାଇଁ କରବେ, ନହେଲେ ତେଲଟା ପୁରା ଜଲିଯିବା। ଲୋ ଟୁ ମିଡ଼ିୟମ୍ରୁ ଟିକେ ହାଇ କରିଦେବେ, ଯେନ୍ତାକି ତାର ଆଉ ଟିକେ ଜଲ୍ଦି ହେଇଯିବ ତେଲଟା। ଆଉ ଏ ତେଲର ଗୁଣ ଆଉ ଆପଣମାନଙ୍କୁ କାଣା କହିମି, ଆପଣମାନେ ତ ଜାନିଥିବେ ଏତେ ସୁନ୍ଦର ତେଲ ଯେନ୍ ବନି ଯାଇଛି ନା। ଆପଣମାନେ ଏଇ ତେଲ ଲଗାବେ, ଯାହାର ବାଲ୍ ଝଡୁଛି, ଯାହାର ବି ସ୍କିନ୍ର ପ୍ରୋବ୍ଲେମ୍ ଥିବା ସବୁ ଜିନିଷଟା ସଲ୍ଭ ହେଇଯିବା। ଆଉ ଏଇଟା ଦେଖୁନ୍ ମୁଇଁ ଛାନି ଦଉଛେ, ଯେହେତୁ ତେଲ ଥଣ୍ଡା ହେଇଗଲା ପରେ ମୁଁ ଏଇଟାକେ ଛାନି ଦଉଛେ। ଆପଣମାନେ ଗରମ ଗରମ ନାଇଁ ଛାନି ଦେବେ, ନହେଲେ ଆମର ଛାଲନି ହିଁ ଜଲିଯିବା। ଆଉ ଏଇଟା ଦେଖୁନ୍ ତେଲ ଟିକେ ଆସୁଛି। ଆମେ ଏଇଟା କିନି ଚାପି ଦଉଛେ ଟିକେ ଟିକେ, ଯେହେତୁ ହାଲକା ନରମ ଉଷୁମ ଅଛେ ହାତେ କରି ନା ପାରେ, ସେଥିଲାଗି ଏଇଟା ଛାନି ଦଉଛେ। ଆଉ ଏଇଟା ଦେଖୁନ୍ ମୋର ତେଲ କଲା ହେଇଯାଇଛି। ଆଉ ଏଇଟା ଦେଖୁନ୍ ଟିକେ ବାହାରିଲା ମାନେ ତେଲ ଡବାରେ ପକେଇ ଦଉଛେ। ଆଉ ଆପଣମାନଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି ତେଲ କେତେ ମୁଇଁ ନେଇଥିଲି। ଆଉ ଏଇଟା ଦେଖୁନ୍ ତେଲ, ତାପରେ ବି ମୋର ଯେନ୍ ଛାଲନିରେ ଏଇଟା ସବୁ ଛାଲମି ସିନ ଆଉ ତେଲ ବାହାରିବା, ଯେନ୍ଟାକି ମୋର ମିନିମମ୍ ଟିକେ ଖାଲି କମିଥିଲା ତେଲ, ନହେଲେ ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ମୁଁ ଖାଇବାର୍ ଲାଗି ନେଇଯାଇଥିଲି। ଏଇଟା ଦେଖୁନ୍ ଭେଣ୍ଡି ଭଜା, ଡାଲି ଆଉ ଚିକେନ୍ 2-3 ପିସ୍ ଚିକେନ୍ର ଆଲୁ, ମୋ ଖାନା ରେଡ଼ି। ନିନି ଆଉ ମୁଇଁ ଯାଉଛୁ ଖାଇଦେମୁ ଆଜିନି ଫଟାଫଟ। ଆଉ ତାପରେ ଏଇଟା ଦେଖୁନ୍ କିଛି ସବ୍ଜି ଏଇଟା ପଛେ ଆନିଥିଲେ, ଯେନ୍ଟାକି ଧୋଇକିରି ଏଇଟା ମୁଇଁ ରଖି ଦଉଛେ। ପଛେ ଆନିଥିଲେ ମିନ୍ସ ଲାଷ୍ଟରେ ଯାଏସନ୍ ଆଉ ଏଇଟା ଧରିକିରି ଆଏସନ୍ କମ୍ ରେଟ୍ରେ, ନହେଲେ ଆଗରୁ ଯାଇକିରି ଆନବ କିନି ବହୁତ ରେଟ୍ କରସନ୍ ଗାଜର ମାନେ। ସେଥିର୍ଲାଗି ଏଇଟା ମୁଇଁ ପଛେ ଯାଏସନ୍, ଇମାନେ ଧରିକିରି ଆଏସନ୍ ଗାଜର, ବିଟ୍, ଶିମଲା ମିର୍ଚ ଇଟା ମାନେ। ସୋ ଏଇଟା ଦେଖୁନ୍ ମୁଇଁ ଧୋଇକିରି ନେଇଗଲି ନ। ଆଉ କେତେ ସୁନ୍ଦର କଲର୍, ତାର କଲର୍ଟା ବଢ଼ିଆ ଲାଗୁଛି। ଏଇଟା ମୋ କନ୍ଦା ଆନିଥିଲେ, ଯେହେତୁ ନାନାନୁ ଆନିଥିଲେ ବୋଲେ ଖରାପଟା ବି କେତେଟା ଅଛେ। ସେ କହିଲେ ବାଛିକିରି ନେଇଯା ବୋଲିକିରି, ଇମାନେ ନାଇଁ ବାଛିନୁ ଏନ୍ତେ ଧରି ଆଣିଲେ। କହିଲେ ମୁଇଁ ଘରେ ବାଛମିନ ବୋଲିକିରି, ଯେତେବେଲେ ମୁଇଁ ବନାମି ତାକେ ବାଛିକିରି କରିଦେମି ନ। ଆଉ ଦେଖୁନ୍ ଆଉ ତୁନ୍ ଶାଗ ଫ୍ରିଜରେ ଜାଗା ନାଇଁ ଧରଲା ବୋଲେ ବାହାରେ କେତେ ସାରା ସବୁ ପଡ଼ିଛେ। ଆଉ କାଁ କର୍ମା, ସବୁଆଡ଼େ ଅଛେ। ଚାଲୁନ୍ କିଛି ନାଇଁ ବନାମା, ଯେତ୍କି ଖାଇପାର୍ମା। ଆଉ ତା ମୋର୍ ତୁନ୍ ଶାଗ ମାନେ ସବୁ ଦେଖିକି ତ ମୋର୍ ନିଜକେ ଶକ୍ ଲାଗ୍ସି। ତାପରେ ବାସନ ଲଗେଇ ମୁଇଁ ପଲେଇଗଲି। ଦେଖୁନ୍ କାମ୍ ତ କାମ୍ ଏ, ତାପରେ ଆମେ ପଲେଇଗଲୁ ବୁଲି ବାହାରି ପଡ଼୍ଲୁ। ଇଟା ଦେଖୁନ୍ ସଜା ହେଇଛେ, ଆମ ପଣା ସଂକ୍ରାନ୍ତି ଲାଗି ସଜା ହେଇଛେ। ଏଟା ଗଲୁ ଯେ ଏତେ ବଢ଼ିଆ ପବନ ମାରୁଥାଏ ଯେ ବହୁତ ବଢ଼ିଆ ଲାଗୁଥାଏ। ଆଉ ଫାଇନାଲି ସାଇନ୍ସ ପାର୍କ ଆସିଗଲେ। ଆଉ ମୋର୍ ସାଙ୍ଗ ମତେ ଫୋନ୍ କରିଥିଲେ କି ଆସ୍ବ କେଁ ବୋଲିକିରି, ଲେକିନ୍ ମୁଇଁ ମନା କରିଦେଇଥିଲି କି ନାଇଁ ମୁଇଁ ନାଇଁ ଯାଏ ବୋଲିକିରି। ଲାଷ୍ଟରେ ଆମର୍ ପ୍ଲାନ୍ ହେଇଗଲା ଯିମୁ ବୋଲିକିରି। ଇଟା ଦେଖୁନ୍ ଛୁଆମାନ୍କେ ଧରିକି ଯାଇଛେ, ହେଲେ ଏତ୍କି ବେଲ୍ ତକ୍ ବି ତାଙ୍କୁ ଜନା ନାଇଁ ଥିଲା କି ମୁଇଁ ଯାଉଛେ ବୋଲିକିରି। ଆଉ ନିନି ମାନେ ସେ ଖୋଜୁଥିଲେ ଖେଲବାର୍ କମ୍, ଆଉ ଖୋଜୁଥିଲେ। ମୁଇଁ କହିଲି ଖେଲୁଥ, ଆମେ ପାଏମା ଯେ ଇନ ତ ଥିବେ ବୋଲିକିରି। ଆଉ ଏଇଟା ଦେଖୁନ୍ କେତେ ବଢ଼ିଆ ସଜା ହେଇଛେ। ମତେ ଭଲ୍ ଲାଗ୍ସି ଏନ୍ତା ଜାଗା ମାନେ। ମତେ ସାଇଡ୍ ବାଲା ସବୁରେ ଆରାମ୍ସେ ବସ୍ବ କେନ ଗୁଟେ ଶାନ୍ତିରେ, ଆଉ ବସିଥିବ ଲେକିନ୍ ଭଲ୍ ଲାଗ୍ବା। ଆଉ ଛୁଆମାନ୍କେ ନେଇକିରି ଯିବ କେନ୍ ଜାଗାରେ ଗୁଟେ ବସିଥିବ ଏନ୍ତା ତ
ହୁଏ नहीं ଛୁଆମାନଙ୍କର ପଛେ ଯେନ୍ ଦୌଡ଼ିବ ଭଗବାନ ଆଉ ନାଇଁ କନ ଆମର ସାଙ୍ଗ 3ଟା ଛୁଆ ଧରିକି ଯାଇଥିଲେ ମୋର 2ଟା ଛୁଆ ଏ ଛୁଆମାନଙ୍କର ପଛେ ବୁଲବ କି ନାଇଁ କେନ ଶାନ୍ତିରେ ବସବ ମୋର ସାଙ୍ଗେ ବି ଆମେ ବସିନି ହେଟା ଦେଖନ୍ ଛୁଆମାନେ ଖେଲୁଥିଲେ ଛୁଆମାନେ ଭଲ ଲାଗ୍ସି ସବୁ ଛୁଆମାନେ ଖେଲୁଥିବେ ଆଉ ନିନି ଦେଖନ୍ ସେ ଡରବାର ନାଇଁ କିଛି ନାଇଁ ତଲେ କେନ୍ତା ପଡୁଛି ହେଲେ ବି ତାକେ କିଛି ଫରକ ନାଇଁନ ଏଟା ଯଦି ଘରେ ପଡି ଯାଇଥିତା ଓହୋ ଘରଟା ପୁରା ଉଠେଇ ଦେଇଥିତା ଲେକିନ ଇନ କିଛି ଫରକ ନାଇଁ ପଡବାର ତାକେ ଦେଖନ୍ କେନ୍ତା ଆସିକିରି ପଡୁଛି ଛୁଆମାନେ ଡରବାର ନାଇଁ କିଛି ନାଇଁ ଦେଖନ୍ ସେ କୁନ ନିନିଟା ଆସିକିରି ସେ ବି ଆସିକି ଦେଖନ୍ କିଛି ଟେନସନ୍ ନାଇଁନ ସେ ବି ଆରାମସେ ଆସିକି ପଡୁଛି ମତେ ହସା ଲାଗୁଥାଏ ଛୁଆମାନେ ସମସ୍ତେ ଦେଖନ୍ ଆସିକି ପଡୁଛନ୍ ହେଲେ ବି କିଛି ଫରକ ନାଇଁ ସବୁ ମାନେ ଖେଲରେ ଏତେ ବ୍ୟସ୍ତ କି ମାନେ ପଡୁଛନ୍ ବି ତାଙ୍କୁ କିଛି ଫରକ ନାଇଁନ ମତେ ମୋ ନିନିକି ଦେଖସି ଭଗବାନ ଇତାକେ ଘରେ ପଡିଥିଲେ କେନ୍ତା ହେଇଥିତା ଆଉ ଫାଇନାଲି ଏଟା ଝୁଲି ପଲାଲେନ ଆଉ ଏଟା ଦେଖନ୍ ଝୁଲାରେ ପଲେଇଲା ନିନି ଆଉ ଛୁଆମାନକେ ନେଇକିରି ଯିବ ଯେ ପୁରା ମାନେ ଯେନ୍ ଶାଦି ଦଉଛନ୍ ଯେ ଭଗବାନ ଆଉ ନାଇଁ କନ କାଣା କହିମି ଇଟା ଆମକେ ଝୁଲ ଆଉ କୋନ ନିନିଟା ଇଏ ତ ପୁରା ଆଉ ନାଇଁ କନ ମତେ ଲାଗୁଥିଲା ଏଇ ଛୁଆଟା ଆମର ସାଙ୍ଗେ ହିଁ ଯାଇଛେ ଯେନ୍ ହିସାବରେ ଖାଲି ଆମର ସାଙ୍ଗେ ବୁଲୁଥିଲା ସାନ୍ ନିନି ସାଙ୍ଗେ ପଚ ବୁଲୁଥାଏ ସେ ଯେନ୍କେ ଯାଉଥାଏ ସେ ବି ସେନ୍କେ ପଲଉଥାଏ ଆଉ ଦେଖନ୍ ସେ ନିନିଟା ଫିର ପଲେଇ ଆସିଲାନ ଇଏ ମାନେ ଡରୁଥିଲେ ଦୁଇଟା ଛୁଆ ଯେହେତୁ ଏଟା ଚିପକି ଯାଉଥିଲା ସେଥିଲାଗି ତା ଦେଖନ୍ ନିନିକେ ସେ କେନ୍ତା ଡରୁଛେ ମୁଁ କହିଲେ ହାତ ଦେମି ଆ ବୋଲେ ସରେ ନାଇଁ ତାକେ କିଛି ନାଇଁନ ସେ ସଲିବା ତାରେ ଆରାମସେ ସଲିକି ପଲେ ହେଲା ଇନ ଯେ ସେ ଡରୁଛେ ଇ ଛୁଆ ତ ଡରୁଛେ ସେ ନିନି ଛୁଆ ବି ଲାଷ୍ଟରେ ଡରୁଥାଏ ଏବେ ଦେଖନ୍ ଆଉ ଇଆଡେ ପଲେଇ ଆଇଲୁ ଆମେ मोर सांग घर सांगे ଆଉ କେତେ ବଢିଆ ହେଇଛି ଏଟା ପୁରା ମସ୍ତ ସଜା ହେଇଛି ଦେଖୁନ୍ ଆଉ ଏଟା ରାତି ହେଲା ମାନେ ଲାଇଟିଂ ହେଲା ମାନେ ଆଉ ବଢିଆ ଲାଗବା ଯେନ୍ କଲରଫୁଲ ଫୁଲ ମାନେ ପ୍ଲାଷ୍ଟିକ ର ବାକି ବହୁତ ବଢିଆ ଶୋ ଲାଗୁଛି ଆଉ ଅରିଜିନାଲ ଟା ଲଗେଇଥିଲେ ସେତେ ଭଲ ନା ଲାଗିଥା ଆଉ ଛୁଆ ମାନେ ସବୁ ଏଟା ଖେଲି ବସିଲେନ ଆଉ ଆମେ ଇନ ଶାନ୍ତିରେ ଫାଇନାଲି ବସି ପାରମୁ ଆଉ ଦେଖନ୍ କେତେ ବଢିଆ ସୁକୁନ ଲାଗୁଛି ଶାନ୍ତି ମାନେ କିଛି ଟେନସନ ନାଇଁନ ଆରାମସେ ବସବା ଆଉ ସମସ୍ତେ ଛୁଆ ପିଲା ଧରିକିରି ଆସିକିରି ନିଜ ଟାଇମ କାଢିକିରି ଆସିଛନ୍ ଛୁଆ ମାନକେ ଖେଲାବାର ଲାଗି ଏଇ ଜିନିଷଟା ମୁଇଁ ଦେଖିକିରି ମତେ ଭଲ ଲାଗୁଥାଏ ଯାହା ହଉ ଛୁଆ ମାନଙ୍କର ଲାଗି କେତେ ବଢିଆ ଟାଇମ କାଢୁଛନ୍ ଆମେ ତାର ଦେଖନ୍ ମୋର ସାଙ୍ଗ ସିଆଡେ ରିଲ୍ସ ବନଉଛନ୍ या କାଣା କରୁଥିଲେ ମୁଇଁ ତ ନାଇଁ ଜାନି ଇଆଡେ ମୁଇଁ ବସିଛେ ଦୁହି ପଟ ଆମେ ବସିକି ଛୁଆକେ ଦେଖୁଥିଲୁ ଏ ନିନି ଛୁଆ ଆକ୍ଚୁଆଲି ଆମର ସାଙ୍ଗେ ପଲେଇ ଆଇଛେ ତାପରେ ନିନି ଇଟା ଆଉ ଛୁଆ ମାନେ ଲାଷ୍ଟରେ ଖେଦି ଦେଲେ କହିଲେ କି ଚାଲ ରାତି ହେଇଗଲାନ ମିନ୍ସ ଆମେ ଚାଲଲୁ ଆଉ ଏଇଟା ଲାଇଟ ରେ କେତେ ବଢିଆ ଦିଶୁଥାଏ ଦେଖ ଏଇଟା ଫଟୋ ମାନେ ସମସ୍ତେ ହଉଥିଲେ जाते भी କିଏ ହାର ନା ମାନବାର କି ହଁ ଚାଲ ବୋଲିକିରି ଆଉ ନିନି ଘରେ ବି ଦେଖୁନ୍ ଚାଲ ବୋଲି ପଲାମା ବୋଲେ ବି ନାଇଁ ଆମେ ବି ପଲେଇ ଯାଇଥିଲି ଭିଡିଓ ବନେଇ ଦେଖୁନ୍ କେତେ ବଢିଆ ଲାଗୁଥାଏ ପୁରା ପାଖେ ତ ଯେତକି ରାତି ହଉଥାଏ ସେତକି ତାର ଲାଇଟିଂ ଟା ଆଉ ବଢିଆ ଲାଗୁଥାଏ ଆଉ ସମସ୍ତେ ଏଇଟା ଦେଖୁନ୍ ପୁରା ଖାଲି ପୁରା ପାର୍କ ଟା ଖାଲି ହେଇଯାଉଛି जाते ବି ଦେଖୁନ୍ ଦୁଇଟା କି ମାନେ ଛାଡିକିରି ଯିବାର ମନ ନାଇଁନ ରାତି 9 बजे तक ଯଦି ଥିତା ବୋଲେ 9 बजे तक ଏଟା ମାନେ ଖେଲିଥିତେ ଏନ୍ତା ଛୁଆ ମାନଙ୍କର କାଣା କହିବ ଆଉ ଏଇଟା ଦେଖୁନ୍ ମାନେ ହାର ନାଇଁ ମାନର ସେ ପାର୍କ ର ଇଆଡେ ପଲେଇ ଆଇଲେ ଫିର ବି ଖେଲା ବନ୍ଦ ନାଇଁନ ଆଉ ଗଛଟା କେତେ ସୁନ୍ଦର ଦିଶୁଥାଏ ଲାଇଟ ରେ ଦେଖୁନ୍ ଆଉ ଛୁଆ ମାନକେ ଦେଖୁନ୍ ମାନେ जाते ଯିବାର ବି ବିଲକୁଲ ବି ମନ ନାଇଁନ ଟୋଟାଲି ଗୋଟେ ବର୍ଷନ ବି ମନ ନାଇଁନ ତାଙ୍କର ଯିବାରଟା ଆମେ ଧରିକି ପଲେଇ ଆଇଲେ ଏଟା ନାନୀ ଘରେ ଛାଡବାର ଲାଗି ଭଗବାନ ମୁଁ ଖାଲି ଚାଲିଛେ ଏତକି ଚାଲିଛେ ଯେ ଆଉ ନାଇଁ କର ଛୁଆ ଦୁଇଟାକେ ଛାଡି ଯାଇଥିଲି ନାନୀ ଘରକେ ଆଉ ଛାଡିକିରି ପଲେଇ ଆଇଲିନ ମୁଁ ଖାଲି ଘଣ୍ଟେ ଚାଲିଛେ ବିଶ୍ବାସ କରନ୍ ଖାଲି ଘଣ୍ଟେ ଚାଲିକିରି ଇଆଡେ ସିଆଡେ ହେଇକିରି ପାର୍ଲର ପହଞ୍ଚି ଗଲି ଯେହେତୁ ଆମର ପଣା ସଂକ୍ରାନ୍ତି ଥିଲା ଆଇବ୍ରୋ କରବାର ଥିଲା ଏଇଟା ଆଇବ୍ରୋ କରିଦେଲି ଏଇଟା ଦେଖୁନ୍ ମୋର ଫୁଲି ଆସିଗଲାନ ମୋର ବହୁତ ସାରା ଫୁଲି ଯାଇଛେ ଆଉ ମୁଁ କିଛି କରେନି ଖାଲି ଆଇବ୍ରୋ କରସେ ସେଇଟା ବି କେନ୍ ତିହାର ବାର ଥିଲେ ଆଉ ତାପରେ ଯେହେତୁ ଲେଟ୍ ହେଇଯାଇଥିଲା ବୋଲେ ମୁଇଁ ପଲେଇ ଆଇଛେ ରାନ୍ଧି ଆଉ ରାନ୍ଧବାଟା ଯେତକି ଜଲ୍ଦି ହଉଛେ ସେତକି ଜଲ୍ଦି ବନାମି ବୋଲିକିରି ମୋର ଟେନସନ ବଢି ଯାଇଥାଏ କେତେ କରମି କେତେ ଜଲ୍ଦି ରାନ୍ଧମି ବୋଲିକି ଯେହେତୁ ନିନି ଘରକେ ଛାଡିକିରି ଯାଇଥିଲି ନାନୀ ଘରେ ନାନୀ ଡାକିଥିଲେ ବୋଲେ ସିଆଡେ ଛାଡିକି ପଲେଇକିରି ଏଇଟା ଆମର ଲାଗି ବନଉଛେ ଖାନା ଆଉ ଏଇଟା ଦେଖୁନ୍ ଡାଲିଟା ଆମର ଥିଲା ଖରା ବେଲଟା ବୋଲେ ମୁଇଁ ଆଉ ଡାଲି ନାଇଁ ବନେଇନ ଏଇଟା ଅଣ୍ଡା ତଡକା ବନେଇ ଦେଇଛେ ସରି କିମା अंडार कीमा बनी देखी रेडी कर देछे ଆଉ ସାଧା ଭଜାଟେ ଭାଜି ଦେଲା ମାନେ ହେଇଗଲା ଆମର ଖାନା ଆଉ ତାପରେ ଦେଖୁନ୍ କେତେ ବଢିଆ ଦିଶୁଥାଏ ଆମର अंडा कीमा आराम से बढ़िया लाଗୁଥାଏ ବାକି ମୁଇଁ ନାଇଁ ଖାଇ ସତ କଥା କହୁଛେ ମୋର पेटटा गरम ହେଇଯାଇଛି ଦିହି ଭଲ ନାଇଁନ ସେଥିଲାଗି ମୁଇଁ ଆଇଁଷ ନାଇଁ ଖାଇବାର କେତେ ଦିନ ହେଇଗଲାନ
बहुत दिन ही गलान लास्ट में चिकेन खाई आउ जस्ट अच्छी रांधि बाड़ी आसली रंधा बड़ा ए सॉरी बासन माजिकी आसली आ टाइम केतटा देखो 11 बाजी गलान आसली इतने देखुन ता पेंडू एक्चुअली ता पेंडू छाड़ी जीवार निके नाड़े आज निनी जेन पड़ी जाइला के बाजी से देखुन से पड़ी जाइला से पूरा आना कौन आसमान जमीन सब गुटे कर सारान मुई पड़ी जाइए मुई पड़ी जाइए तार ना कौन आउ बहुत निने सका शुई सारान आसिक आसला कि शुई सारान सी से सका स्कूल जावा जेहेतु बोले से शुई पड़ा सानडा नहीं शुला मुझे डरईकि शुई पकईजे बोले शुईला लास्ट फाइनाली जेन हालत खराब लगुच जाओ ना कौन मोर आईब्रो करले के फुली जाए से देखो आईब्रो कला मीन्स फुली गला यहाँ फुलवा यहाँ एते तो जना ना पड़वा बाकी इन जना पड़ू कि मैंने बहुत फुली जाइए मैंने सो चलन सब जिनटा आपण मन को आज मोर वीडियोटा केनता लगला जरूर कहबी भल लगी लाइक शेयर एंड सब्सक्राइब करबार बिल्कुल भी नहीं भूलबे सत सत आम झिटू भी कांदी देलान घर सॉरी सो रोचे बाय बाय जय माँ समले।